କେନ୍ଦ୍ର ସରକାର ଯାହା କରୁଛନ୍ତି ଓଡ଼ିଶା ସରକାର ଓଲଟେଇ ଦେଉଛନ୍ତି। ଏ ପାଣି ସମସ୍ୟା ବାପା ଆମର ଏଠି ତ ମୁଁ କହିପାରିବି ନାହିଁ କେଉଁ ତାରିଖ ଆଉ, କିନ୍ତୁ ଆମେ ଦେଖନ୍ତୁ ସୁଙ୍ଗୁଡ଼ା ପଞ୍ଚାୟତ ଯେତେବେଳେ ଏକାଠି ଥିଲା ଧାନମଣ୍ଡଳ ସୁଙ୍ଗୁଡ଼ା ପଞ୍ଚାୟତ, ସେତେବେଳେ ଗୋଟେ ପାଇପ୍ ଲାଇନ୍ ଖୋଳା ହେଲା, ପାଇପ୍ ପଶିଲା ପାଣି ଆସିବ ଗଲା, ସେ ଟାଇମ୍ଟା ପଳେଇଲା। ତାପରେ ଆମର ଏଠି ଇଏ ସୀତାକାନ୍ତ ମହାପାତ୍ର ଟାଇମ୍ରେ ଏଠି ପାଣି ପାଇପ୍ ଫେର୍ ଆଉ ଥରେ ବସିଲା, ସିଏ ବି ଗଲା, ଆଉ ଏବେ ଏବେ ଥରେ ବସିଲା ଅମର ବାବୁଙ୍କ ଟାଇମ୍ରେ, ଅମର ଶତପଥି ଟାଇମ୍ରେ ସିଏ ବି ଗଲା। ଏଇନାକେ କେନ୍ଦ୍ର ସରକାର ଯୋଜନା ପାଣି ପୋତା ପାଇପ୍ ପୋତା ସରିଲାଣି, ପାଣି ହେଉଛି କି ନାହିଁ ତା ଠିକ୍ ନାହିଁ। କେନ୍ଦ୍ର ସରକାର ଯାହା କରୁଛନ୍ତି ଓଡ଼ିଶା ସରକାର ଓଲଟେଇ ଦେଉଛନ୍ତି, ଆଉ କ'ଣ କରିବୁ ଆମେ? ଯେଉଁମାନଙ୍କର ବାର୍ଦ୍ଧକ ଭତ୍ତା ପାଇବା କଥା ହକଦାର BPL ଲିଷ୍ଟରେ ଅଛି, ତାଙ୍କର ଇନ୍ଦିରା ଆବାସ ନାହିଁ, ଭତ୍ତା ନାହିଁ, ଗ୍ୟାସ୍ ଚୁଲି ନାହିଁ, କିଛି ନାହିଁ। ଆଉ ଓଡ଼ିଶା ସରକାରଙ୍କର ଏଇଆ ଦୟା, ଓଡ଼ିଶା ସରକାର କୂଅରୁ ପାଣି ପିଉଛୁ, ଯେଉଁଠୁ ନାହିଁ ସେଠୁ ପିଇବୁ, ଆଉ କ'ଣ ଆମ ଜୀବନ ବଞ୍ଚେଇବୁ ନା ନାହିଁ? ନହେଲେ ଆ ତା ଦୁଆରେ ଠିଆ ହେଉଛୁ, ଏ ପାଣି ଟୋପା ଆମକୁ ଦିଅ, ସେ ଯଦି ଦୟା ଭାବିରେ ଦେଲେ ଆମେ ସେଇଥିରେ ଚଳୁଛୁ, ଯଦି ନ ଦେଲେ ଆମେ ଆମର କୂଅ ପୋଖରୀ କେନାଲ ପାଣି ଆଣି ଚଳୁଛୁ। ରାଜ୍ୟ ସରକାର କ'ଣ ଦେଉଛି କହିବି ଯେ, ଅଖାଡ଼ୁଆ କଥା କହିବି। ସେ କେତେଟା ସରପଞ୍ଚ ଗଲେଣି, ଅନୁଆ ସରପଞ୍ଚ ଗଲା, ଇଏ ରାଜୁ ସରପଞ୍ଚ ଗଲା, ମଙ୍ଗୁଲ ସରପଞ୍ଚ ଗଲା, ଆଉ ଏଠି ଆହୁରି ସରପଞ୍ଚ ଗୋଟା ସଞ୍ଜୁ, ଆଉ ଗୋଟା କିଏ ହେଇଥିଲା ବା କାବୁଲି, ଆଉ ଏଗୁଡ଼ାଙ୍କ ନାଁ କହିବା ବେଳକୁ ଆମକୁ ତ ଅଧଘଣ୍ଟା ନାଗିବ। ସରପଞ୍ଚଙ୍କ ନାଁ କହିଲା ବେଳକୁ, MLA ନାଁ କହିଲା ବେଳକୁ ଘଣ୍ଟାଏ ନାଗିବ, ସେଗୁଡ଼ା ହେଇ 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 ହେଇକିରି ଆମେ ଥକିତ ହେଇସାରିଲୁ। MLA ତ ଗୋଟାଏ ରହିଛି ସେଇଦିନୁ, ହଁ MLA ତ ରହିଛି, ଆଜିକି ଯୁଗମୟ ତାର ରହିବ ଆଉ, ଅମର ଶତପଥି ସିଏ ଆମ ମୁହଁ ଚାହିଁବ ନାହିଁ କି ଆମେ ତା ମୁହଁ ଚାହିଁବୁ। ଭୋଟ ଦେଉଛୁ ନା ସିଏ ଶୁଣିବେନି, କହୁଛନ୍ତି ତମ ପାଇଁ ବିରୋଧୀ ଦଳ, ଆଉ କ'ଣ କହିବୁ ଆମେ କହୁଛନ୍ତି ନାଇଁ ହବନି ହବନି ହବନି। ଆମେ ଅମର ଶତପଥି ଖୋଦ ଦଳ, ଯେଉଁ ଅମର ଶତପଥି ମନ୍ତ୍ରୀ କରାଇଥିଲୁ ଆମେ, ତାପରେ ଫସର ଫାଟି ଗଲା, ଇଏ କୁମାର ସାହି ଲୋକ କିଏ କରିବ ଏ କାମ ସବୁ, ସିଏ କିଏ ସେ ଲୋକ, ତାକୁ କେମିତି ତା ମୂଳେଇକିରି କିଳାଟା ଦବା ଏକାଥରେ, ଆଉ ସେ କିଳା ବୁଲୁଛି ଏଇନା କେ କୁମାର ସାହିରେ। ପାଣି ସମସ୍ୟା ପାଇଁ ଘରେ ଘରେ ପାଣି ଦେବେ ବୋଲି କହିଥିଲେ, ଘରେ ଘରେ ଦେଇଛନ୍ତି, କିଏ ପାଇଛନ୍ତି କିଏ ପାଇନାହାନ୍ତି, କେହି ପାଣି ବିଲକୁଲ ପାଇପ୍ରେ ବୁନ୍ଦା ଆସିନାହିଁ।